କାନାଡ଼ାରେ ସପ୍ତାହ ଭରି ଅଫିସ୍ କାମ ପରେ ଆଜି ମନ ଟିକେ ରିଲାକ୍ସ ଫିଲ୍ କରୁଛି। ଲାଇଫରେ କାମ ନଥିଲେ ଚଳିବା ଅସମ୍ଭବ। ସୋ କଷ୍ଟ କରନ୍ତୁ କିନ୍ତୁ ଜୀବନକୁ ଉପଭୋଗ କରିବାକୁ ଭୁଲିବେ ନାହିଁ। ଏଠାରେ ଶୀତ ଦିନ ପରେ ଏବେ ବସନ୍ତ ଋତୁ ଚାଲିଛି, ତେଣୁ ବାଡ଼ିରେ ପକ୍ଷୀମାନଙ୍କର ମିଠା ଶବ୍ଦ ଶୁଣି ମନ ଖୁସି ହେଇଯାଉଛି। ପକ୍ଷୀମାନଙ୍କୁ ପ୍ରବଳ ଭୋକ ଲାଗୁଥିବ ଭାବି ମୁଁ ଷ୍ଟୋରରୁ ଯାଇ ବାର୍ଡ଼ ଫିଡ଼ର ଏବଂ ବାର୍ଡ଼ ଫୁଡ଼ ନେଇ ଆସିଲି। ଦେଖନ୍ତୁ କେମିତି ମୁଁ ବାର୍ଡ଼ ଫିଡ଼ର ଭିତରେ ଖାଦ୍ୟ ଭରୁଛି। ଛୋଟ ଛୋଟ ପକ୍ଷୀମାନଙ୍କ ପାଇଁ ଭଲ ଭାବରେ ଖାଇବା ରଖିଦେଲି। ତାପରେ ଗଛ ପାଖକୁ ଯାଇ ଫିଡ଼ରକୁ ସୁନ୍ଦର ଭାବରେ ଟାଙ୍ଗିଦେଲି। ଏବେ ଅପେକ୍ଷା କରୁଛି କେବେ ପକ୍ଷୀମାନେ ଆସି ଖାଇବେ। ପ୍ରକୃତିକୁ ଭଲ ପାଇବାର ଏହା ଗୋଟେ ଛୋଟ ଚେଷ୍ଟା। ଏମିତି ଛୋଟ ମୁହୂର୍ତ୍ତ ମନକୁ ଶାନ୍ତି ଦେଇଥାଏ ଏବଂ ଜୀବନକୁ ସୁନ୍ଦର କରିଦେଇଥାଏ।